ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଭକ୍ତଟିଏ ଯେତେବେଳେ ଡାକିଦିଏ, ହେ ମଣିମା, ତୁମେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତୁମେ ରାଜାଧିରାଜ ଯୋଗୀରାଜ, ତୁମେ ଅସୀମ, ତୁମେ ଅନନ୍ତ, ତୁମେ ଅବ୍ୟକ୍ତ, ତୁମେ ଅଚିନ୍ତ୍ୟ, ସେତେବେଳେ ଭଗବାନ ଭାବଗ୍ରାହୀ ତାର ଦୁଃଖ ସବୁ ନିବାରଣ କରିଦିଅନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଜଗନ୍ନାଥ କିଏ, ଏ ଜଗନ୍ନାଥ ପରମ୍ପରା କେଉଁଠୁ ସୃଷ୍ଟି, ଏ ଜଗନ୍ନାଥ ଦାରୁ ବିଗ୍ରହ ମଧ୍ୟରେ କ'ଣ ବ୍ରହ୍ମ ଉପସ୍ଥିତ, ସେ ବ୍ରହ୍ମ କେଉଁଠୁ ଆସିଲା, କ'ଣ ସତରେ ବ୍ରହ୍ମ ଅଛି? ଆସନ୍ତୁ ସବୁ ରହସ୍ୟମୟ ଜଗନ୍ନାଥଙ୍କ ସବୁ ରହସ୍ୟର ଆଜି ଉନ୍ମୋଚନ କରିବା। କାହିଁକି ଏତେ ସାଧୁ ସନ୍ଥ ଭକ୍ତଗଣ ସବୁବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ଭକ୍ତି କରନ୍ତି? କାହିଁକି ସେ ବିଶ୍ୱବ୍ୟାପୀ? କାହିଁକି କୁହନ୍ତି ସେ ଜୀବନ୍ତ ଠାକୁର, ଚଳନ୍ତି ଭଗବାନ, କଳ୍କି ଅବତାର? ଆସନ୍ତୁ ଆଜି ସମସ୍ତ ରହସ୍ୟ ଉନ୍ମୋଚନ କରିବା। ପ୍ରତ୍ୟେକ ଓଡ଼ିଆର ପ୍ରାଣବିନ୍ଦୁ ସେ, ଆମ ସମସ୍ତଙ୍କର କର୍ତ୍ତବ୍ୟ ତାଙ୍କ ବିଷୟରେ ଜାଣିବା। ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟ ଜାଣିବାକୁ ହେଲେ ଆମ୍ଭମାନଙ୍କୁ ରାମ ଅବତାରଙ୍କୁ ଯିବାକୁ ପଡ଼ିବ। ତ୍ରେତୟା ଯୁଗରେ ମହାପ୍ରଭୁ ରାମଚନ୍ଦ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ଯୁଗେ ଯୁଗେ ଧର୍ମର ଯେତେବେଳେ ବି ହାନି ଘଟେ, ମହାପ୍ରଭୁ ଅବତାର ଗ୍ରହଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ଚ ସାଧୂନାଂ ବିନାଶାୟ ଚ ଦୁଷ୍କୃତ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରାମଚନ୍ଦ୍ର ଭଗବାନ। ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗం ସୀତା ସମାରୋପିତ ବାମ ଭାଗం ପୁଣ୍ୟେ ମହାଚାୟକ ଚାରୁଚାପಂ ନମାମି ରାମಂ ରଘୁବଂଶନାଥം। ରାମଚନ୍ଦ୍ର ଭଗବାନଙ୍କୁ ରାମ ରାବଣଙ୍କୁ ବଧ କଲା ପରେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାଙ୍କର ରାଜ୍ୟାଭିଷେକ ହେଇଥିଲା। ସେ ସମୟରେ ତାଙ୍କର ବନ୍ଧୁମାନେ, ଯେଉଁମାନେ ଜାମ୍ବୁବନ, ସୁଗ୍ରୀବ ସମସ୍ତେ ଆସିଥିଲେ, ତାଙ୍କୁ କିଛି କିଛି ଉପହାର ଦେଉଥିଲେ। କିନ୍ତୁ ଅଙ୍ଗଦ କିଛି ଦୂରରେ ମୌନ ହୋଇକି ଛିଡ଼ା ହେଇଥିଲେ। ଭଗବାନ ତାଙ୍କ ପାଖକୁ ଗଲେ ଆଉ କହିଲେ, ଅଙ୍ଗଦ, ତୁମର ମନର ଦୁଃଖ ମୁଁ ଜାଣିଛି। ତୁମର ପିତା ମହାବଳଶାଳୀ ବାଳି, ତାଙ୍କୁ ମୁଁ ଲୁଚି ଲୁଚି ନିଧନ କରିଛି। କିନ୍ତୁ ତମେ ନିଷ୍ପାପ ଭାବେ ମୋର ସେବା କରିଆସିଛ, ମୋତେ ପୂଜା କରିଆସିଛ, ମୋତେ ସାହାଯ୍ୟ କରିଆସିଛ, ମୋତେ ଭକ୍ତି କରିଆସିଛ। ତୁମକୁ ମୁଁ କଥା ଦେଉଛି, ତୁମେ ତୁମର ପିତୃର ହତ୍ୟାର ପ୍ରତିଶୋଧ ବି ନେଇନା। ତୁମକୁ ମୁଁ ତୁମେ କଥା ଦେଉଛି, ଦ୍ୱାପର ଯୁଗରେ ମୁଁ କୃଷ୍ଣ ଜନ୍ମରେ ଯେତେବେଳେ ଜନ୍ମଗ୍ରହଣ କରିବି, ତୁମେ ଜାରା ଶବର ହୋଇ ଜନ୍ମଗ୍ରହଣ କରିବ ଆଉ ତୁମରି ହାତରେ ମୋର ନିଧନ ହେବ। ସେମିତି ହିଁ ହେଲା। ଦ୍ୱାପର ଯୁଗରେ ମହାପ୍ରଭୁ ଯେତେବେଳେ ଇହଲୀଳା ଶେଷ କରିବା ପାଇଁ ଆସିଲେ, ଜାରା ଶବରଙ୍କ ହାତରେ ତାଙ୍କର ନିଧନ ହେଇଥିଲା। ତାପରେ ଜାରା ଶବର ପାଣ୍ଡବମାନଙ୍କୁ ଡାକିଥିଲେ, ମହାପ୍ରଭୁଙ୍କର ପାର୍ଥିବ ଶରୀରକୁ ଦହନ କରାଗଲା। ସେ ତ ଦିବ୍ୟ ପୁରୁଷ, ତାଙ୍କ ଶରୀର ବା କେମିତି ଦହନ ହେବ? ଅଗ୍ନି ବା କେମିତି ତାଙ୍କୁ ଦହନ କରିପାରିବ? ଅର୍ଦ୍ଧଦଗ୍ଧ ଅବସ୍ଥା ରହିକି ରହିଗଲା। ତାଙ୍କର ହୃଦୟଟା ସେମିତି ଧପ ଧପ କରୁଥାଏ, ସମ୍ପୂର୍ଣ୍ଣ ଜୀବନ୍ତ ଅବସ୍ଥାରେ ଥାଏ ମହାପ୍ରଭୁଙ୍କର। ହଠାତ୍ ଶୂନ୍ୟବାଣୀ ହେଲା, ମୂର୍ଖମାନେ, କିଏ କହିଲା ଦିବ୍ୟ ପୁରୁଷଙ୍କୁ ଦହନ କରିବା ପାଇଁ? ହେ ଅର୍ଜୁନ, ତୁମେ କ'ଣ ଜାଣିନ ସେ ସ୍ୱୟଂ ଭଗବାନ ପରମାତ୍ମା? ଅର୍ଜୁନ କହିଲେ, ହେ ଭଗବାନ, ଆମେ କ'ଣ କରିବୁ? ଶୂନ୍ୟବାଣୀ ହେଲା, ତୁମେ ସେଇ ହୃଦୟକୁ ଗୋଟେ କପଡ଼ାରେ ଗୁଡ଼େଇ ତାକୁ ମହୋଦଧିରେ ବିସର୍ଜନ କର। ଅର୍ଜୁନ ସେମିତି ହିଁ କରିଥିଲେ। ମହାସାଗରରେ, ମହୋଦଧିରେ ବିଲୀନ କରିଦେଲେ ମହାପ୍ରଭୁଙ୍କର ହୃଦୟକୁ। ଦ୍ୱାପର ଯୁଗର ସମାପ୍ତି ହେଲା। ତାପରେ କଳିଯୁଗ ଆସିଲା। ଏଇଠୁ କାହାଣୀ ଆସିବ କଳିଯୁଗର ଜଣେ ମହାରାଜ ଇନ୍ଦ୍ରଦମ୍ନଙ୍କ ବିଷୟରେ। ଇନ୍ଦ୍ରଦମ୍ନ ଆଉ ତାଙ୍କ ପତ୍ନୀ, ଧର୍ମପତ୍ନୀ ଗୁଣ୍ଡିଚା, ଦୁଇ ଜଣ ବିଷ୍ଣୁଙ୍କର ଜଣେ ପରମ ଭକ୍ତ ଥିଲେ। ଦୁଇ ଜଣ ଯାକ ପରମ ଭକ୍ତ। ବିଷ୍ଣୁଙ୍କୁ ସେ ସବୁବେଳେ ଖୋଜନ୍ତି। ଦିନେ ବିଷ୍ଣୁ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ କହିଲେ, ନୟାଗଡ଼ ନିକଟସ୍ଥ ନୀଳଗିରି ପର୍ବତରେ ମୁଁ ନୀଳମାଧବ ହୋଇ ଅବତାରଣ କରିଛି, ତୁମେ ମୋର ଆରାଧନା କର। ସ୍ୱପ୍ନରେ ଏତିକି କହି ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଆଉ ଭଗବାନ କହିଥିଲେ, ବିଶ୍ୱବସୁ ମୋର ଜଣେ ପରମ ଭକ୍ତ ଶବର ରାଜା, ସିଏ ମୋର ଆରାଧନା କରୁଛନ୍ତି। ତାପରେ ମହାରାଜ ଇନ୍ଦ୍ରଦମ୍ନ ନିଜର ମୁଖ୍ୟ ସେବକ ବିଦ୍ୟାପତିଙ୍କୁ ପଠାଇଥିଲେ ବିଶ୍ୱାବସୁଙ୍କ ସହିତ ସାକ୍ଷାତ କରିବା ପାଇଁ ଆଉ ନୀଳମାଧବଙ୍କୁ ଖୋଜିବା ପାଇଁ। ବିଦ୍ୟାପତି ଯାଇଥିଲେ ନୀଳଗିରି ପର୍ବତ, ବିଶ୍ୱାବସୁଙ୍କ ସହିତ ସାକ୍ଷାତ କରିଥିଲେ, ନୀଳମାଧବ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ଆଜି ବି ଓଡ଼ଙ୍ଗରେ ନୀଳମାଧବ ପ୍ରସିଦ୍ଧ ଭଗବାନ ସ୍ୱୟଂ ନୀଳମାଧବ ସେଠି ଅବସ୍ଥାନ କରିଛନ୍ତି, ଆପଣ ଯାଇକି ଦେଖିପାରିବେ। ଗୋଟିଏ ଭୁଲ ହେଲା, ବିଦ୍ୟାପତି ଯିଏ ମହାପ୍ରଭୁ ରାଜାଙ୍କର ସେବକଙ୍କ ଦ୍ୱାରା ଯେ ସେ ବିଶ୍ୱାବସୁଙ୍କୁ ନ କହି ନୀଳମାଧବଙ୍କର ମୂର୍ତ୍ତିକୁ ନେଇ ଆସୁଥିଲେ। ଭଗବାନଙ୍କୁ ଭଲ ଲାଗିଲା ନାହିଁ କି, କାହିଁକିନା ବିଶ୍ୱାବସୁଙ୍କୁ ମନରେ ଭାରି କଷ୍ଟ ହେଲା। ଭଗବାନ ସେଇଠୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏ ସମ୍ବାଦ ଯେତେବେଳେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ପହଞ୍ଚିଲା, ସେ ଭାରି ମନ ଦୁଃଖ କଲେ। ଭଗବାନଙ୍କୁ କ୍ଷମା ମାଗିଲେ, ହେ ଭଗବାନ, ମୋର ଭୁଲ ହେଇଗଲା, ମୁଁ ଆପଣଙ୍କୁ ଏମିତି ଚୋରି ଛୁପି ଆଣିବାର ନଥିଲା। ତାପରେ ବହୁତ ତପସ୍ୟା କଲେ। ବହୁତ କଲା ପରେ ମହାପ୍ରଭୁ ବହୁତ ଦିନ ପରେ ତାଙ୍କ ସ୍ୱପ୍ନରେ ଆସିଲେ। କହିଲେ, ହେ ଇନ୍ଦ୍ରଦ୍ୟୁମ୍ନ, ଦୁଃଖ କର ନାହିଁ, ମୁଁ ଦାରୁ ଭେଷରେ ପୁରୀ ମହୋଦଧି କୂଳରେ ଆସି ପହଞ୍ଚି ଯାଇଛି। ତୁମେ ନେଇ ଆସ ଆଉ ତାକୁ ବିଗ୍ରହରେ ପରିଣତ କର ଆଉ ଭବ୍ୟ ମନ୍ଦିର ସ୍ଥାପନ କରି ସେଇଠି ମୋର ପ୍ରତିଷ୍ଠା କର। ଏମିତି ଶୁଣିବା ମାତ୍ରେ ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହୋଇଥିଲେ। ସୈନ୍ୟ ସାମନ୍ତକୁ ନେଇ ଦାରୁ ଖୋଜିବାରେ ବ୍ୟସ୍ତ ରହିଲେ। ମହୋଦଧି କୂଳରେ ସେମିତି ଗୋଟେ ବିରାଟ ବଡ଼ ଦାରୁ ଲାଗିଥିଲା। ସେ ଦାରୁ, ଆଶ୍ଚର୍ଯ୍ୟ ହେବେ ଆପଣମାନେ, କହିଲେ ସେ ଦାରୁ ଆଉ କିଛି ନଥିଲା, ଯେଉଁ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ହୃଦୟକୁ ଯେଉଁ ବିସର୍ଜନ କରାଯାଇଥିଲା, ସେଇ ଦାରୁ ଥିଲା, ସେଇ ହୃଦୟ ବାଲା ଦାରୁ। ମହା ଇନ୍ଦ୍ରଦ୍ୟୁମ୍ନ ସେଇ ଦାରୁକୁ ନେଇ ଆସିଲେ। ନେଇ ଆସି ଚାରିଆଡ଼େ କହିଲେ, ଯେତିକି ମହାରଣାମାନେ ଅଛନ୍ତି, ଆସନ୍ତୁ ଭଗବାନଙ୍କର ଆକୃତି ବନାଇବା ପାଇଁ। ଭଗବାନଙ୍କ ଆକୃତି ବା କେମିତି ବନାଯିବ, ସମସ୍ତେ ଚିନ୍ତାରେ ପଡ଼ିଲେ। ସେହି ସମୟରେ ସ୍ୱୟଂ ବିଶ୍ୱକର୍ମା ଗୋଟେ ବୃଦ୍ଧ ରୂପେଶରେ ଆସି କହିଲେ, ମୁଁ ଭଗବାନଙ୍କୁ ବନାଇବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। 21 ଦିନ ପର୍ଯ୍ୟନ୍ତ ମୁଁ ଗୋଟେ ପ୍ରକୋଷ୍ଠରେ ରହିବି, ଦୁଆର ବନ୍ଦ ରହିବ, ଭିତରର ଶବ୍ଦ ବାହାରକୁ ଶୁଭିବନି, ବାହାରର ଶବ୍ଦ ବି ଯେମିତି ଭିତରକୁ ଶୁଭିବନି। ଆପଣ ବାହାରେ କୀର୍ତ୍ତନର ବ୍ୟବସ୍ଥା କରନ୍ତୁ ଆଉ ଏଇ ଭିତରେ କେହି ବି ଦୁଆର ଖୋଲି ଭିତରକୁ ଆସିବା ପାଇଁ ଚେଷ୍ଟା କରିବେନି। ଏମିତି କହିକି ମହାରଣା ସ୍ୱୟଂ ବିଶ୍ୱକର୍ମା ମହାପ୍ରଭୁ ଭିତରକୁ ଚାଲିଗଲେ। ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ତ ଯେତେବେଳେ 14 ଦିନ ହେଇଥାଏ, ମହାରାଣୀ ଗୁଣ୍ଡିଚାଙ୍କ ମନରେ ପାପ ଛୁଇଁଲା। ସେ ଭାବିଲେ, ଆରେ କାଳେ ମରିଯାଇଛନ୍ତି କି, ବୟସ୍କ ଲୋକ, ବୃଦ୍ଧ ଲୋକ। ସେଇଥିପାଇଁ ସେ ହଠାତ୍ ବ୍ୟସ୍ତ ବିବ୍ରତ ହୋଇକି ଦୁଆର ଖୋଲି ଦେଇଛନ୍ତି। ସେ ସମୟରେ ବିଶ୍ୱକର୍ମା ଅଦୃଶ୍ୟ ହୋଇଗଲେ ଆଉ ଛାଡ଼ିଗଲେ ତିନୋଟି ଅଧାଗଢ଼ା ମୂର୍ତ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଆଉ ମା ସୁଭଦ୍ରାଙ୍କ। କଳିକାଳର କଳ୍କି ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଦେହରେ ବ୍ରହ୍ମ ଆଉ କିଛି ନୁହଁ, ସେ ଶ୍ରୀକୃଷ୍ଣଙ୍କର ହୃଦୟ ହିଁ ବ୍ରହ୍ମ। ପ୍ରତିବର୍ଷ, ପ୍ରତି 14 ବର୍ଷରେ ଥରେ, 12 ବର୍ଷରେ ଥରେ ପରିବର୍ତ୍ତନ ହୁଏ, ନବକଳେବର ହୁଏ, ସେଇ ବ୍ରହ୍ମ ହିଁ ପରିବର୍ତ୍ତନ ହୋଇଯାଏ। ଏହା ହିଁ ଥିଲା ଜଗନ୍ନାଥଙ୍କ ସୃଷ୍ଟିର ରହସ୍ୟ, ଜଗନ୍ନାଥଙ୍କ ମହା ମହିମା, ଜଗନ୍ନାଥ ପରମ୍ପରାର ସୃଷ୍ଟି। ସେଇଥିପାଇଁ କୁହନ୍ତି ଜଗନ୍ନାଥ ହେଲେ ଜୀବନ୍ତ ଠାକୁର। ତାଙ୍କର ଲୀଳା ବଡ଼ ବିଚିତ୍ର, କରି କରାଉଥାଏ ସେଇ, ତା ଭିନ୍ନ ଅନ୍ୟ ଗତି ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।